Hello friends, good morning and welcome to Mona's World। तो बर्ତ୍ତमान सकाଳେ 7ଟା ହେଇଯାଇଛି ଆଉ ମୁଁ ତ ସବୁବେଳେ ସକାଳେ 7ଟାରୁ ହିଁ ଉଠିଲା ପରେ ଫାଷ୍ଟ ମୁଁ କରାଗ୍ରେ ବସତି ଲକ୍ଷ୍ମୀ ସ୍ତୁତିଟା ବୋଲେ ତାପରେ ଆଜି ଟିକେ ମୋ ଟେଡ଼ିକୁ ଗେଲ କରିଦେଉଛି। ଅଲରେଡ଼ି ଉଠିବା ପାଇଁ ଆଜି ଇଚ୍ଛା ହେଉନଥିଲା ବଟ୍ ଉଠିବାକୁ ପଡ଼ିଲା। ଆଉ ଏଠି ବେଡ଼ ସଜାସଜି କରିଦେଇ ଯିବା ବ୍ରସ୍ କରିବା। ଆଉ ବ୍ରସ୍ କରିସାରିଲା ପରେ ମୁଁ ଟିକେ ଭଲସେ ବ୍ରସ୍ କରିନିଏ। ତ ସକାଳୁ ଉଠିକି ନା ଟିକେ ନିତ୍ୟକର୍ମ ସାରିବା ଜରୁରୀ, ଟିକେ ଭଲସେ ଫ୍ରେଶ୍ ହେବା। ତ ତାପରେ ଚାଲନ୍ତୁ ଗ୍ରୀନ୍ ଟି ବନେଇବା ଆଉ ଗ୍ରୀନ୍ ଟି ପିଇବା। ଏଇଟା ମୋର ନିତ୍ୟଦିନର ଡେଲି ରୁଟିନ୍। ଆଉ ମୁଁ କାଜୁ ପିସ୍ତା ବାଦାମ ଏଇଟା ମାନେ ରଖିଥାଏ ଭିଜେଇକି, ସେଇଟାକୁ ବି ଖାଇବା। ତାପରେ ଆଜି ମୋର ବ୍ରେକଫାଷ୍ଟରେ ଫ୍ରୁଟ୍ସ ଅରେଞ୍ଜ ଆଉ ଆପଲ୍ ଆଉ ବିସ୍କିଟ୍ ପାଣି। ତ ମୁଁ କାଲି ମାର୍କେଟରୁ ଭେଜିଟେବୁଲ୍ସ ଆଣିଥିଲି ଆଉ ତ ସେଟାକୁ ମୋତେ ଟିକେ ଟାଇମ୍ ହେଇନଥିଲା ସଜାଡ଼ିବା ପାଇଁ। ତ ବର୍ତ୍ତମାନ ମୁଁ ପରିବା ଷ୍ଟାଣ୍ଡରେ ସେଗୁଡ଼ା ସବୁ ରଖିଦେଉଛି, କାହିଁକିନା ରୁମ୍ଟା ମୋତେ ଟିକେ ଅପରିଷ୍କାର ହେଲେ ଭଲ ଲାଗେନି। ଆମେ ଚେଷ୍ଟା କରି ସବୁ ଜିନିଷ ତା ଜାଗାରେ ପରଫେକ୍ଟଲି ରହୁ, ଆଉ ପରଫେକ୍ଟଲି ରହିଲେ ଭଲ ବି ଦେଖାଯାଏ। ତ ପରିବା ସବୁ ରଖିଦେଉଛି ମାର୍କେଟରୁ ଯାହା ଯାହା ତ ଆଣିଥିଲି ଆପଣ ଦେଖୁଥିବେ, କାକୁଡ଼ି ଆଉ ଗାଜର ଅରେଞ୍ଜ ଆଉ ଅମୃତଭଣ୍ଡା, ଆଳୁ ପିଆଜ ଅଲରେଡ଼ି ଟମାଟୋ ଥିଲା ତ ଆଣିଲିନି, ଆଉ ବିନ୍ସ ବି ଆଣିଥିଲି। ତ ଆପଣ ଦେଖିନେଲେ। ଆଉ ଆଜିର ବହୁତ ସାରା କାମ ଅଛି, ସବୁ କାମକୁ ମୋତେ ଆଜି କମ୍ପ୍ଲିଟ୍ କରିବାର ଅଛି। ଆଉ ଆପଣମାନେ ଜାଣିପାରିବେନି ଅଫିସ୍ ଆଉ ବହୁତ ସାରା ପ୍ରୋବ୍ଲେମ୍ ହେଇଯାଉଛି। ଆଉ ଏଠି ଗୋଟା ମସଲା ଥିଲା ଡାଲଚିନି ଆଉ ଲବଙ୍ଗ ଆଉ ଏଇଟା ଯେଉଁ କାଠିଟା ସେଇଟାକୁ ମୁଁ ଡବାରେ ରଖୁଥିଲି। ଆଉ ଆଜି ବହୁତ ସାରା ବାସନ ମାନେ ଖାଲି ଟିଫିନ୍ ବକ୍ସ ହିଁ ପଡ଼ିଛି। ଆଜି ଭାବିଲି କ'ଣ ଆକୁ ସବୁ କ୍ଲିନ୍ ନ କଲେ ମୁଁ ଟିଫିନ୍ ନେବି କେମିତି। ତ ଆକୁ ସବୁ ଜଲ୍ଦି ଜଲ୍ଦି କ୍ଲିନ୍ କରିବାକୁ ପଡ଼ିବ। ଆଉ ଜଲ୍ଦି ଜଲ୍ଦି ଭିତରେ ଯେ ମୁଁ ଏତେ ବ୍ୟସ୍ତ ହୋଇଯାଇଛି, ଆଉ ତାପରେ ମୋତେ ରୋଷେଇ ବି କରିବାକୁ ପଡ଼ିବ। ତ ସେଥିପାଇଁ ବହୁତ ସ୍ପିଡ଼୍ କାମ ସାରିବାକୁ ପଡ଼ିବ। ଆଉ ଜାଣିଛନ୍ତି ବାସନ ମାଝି ମାଝି ଗୋଟେ ଭଲ ଜିନିଷ ବି ଆଜି ବି ଦେଇଥିଲି। ତ ମୁଁ ନା ତରଭୁଜ ଖାଇଥିଲି, ଆଉ ବାଇ ମିଷ୍ଟେକ୍ଲି ନା ଏଇଠି ଗୋଟେ କେମିତି ମଞ୍ଜିଟା ରହିଯାଇଛି ମୋତେ ବି ଜଣା ନଥିଲା। ତ ମୁଁ ଦେଖିଲି ସଡ଼ନଲି ସେଇଟା ତରଭୁଜର ମଞ୍ଜିଟା, ଆଉ ଗଛଟା ବି ଦେଖିଲି। ଆପଣମାନେ ବି ଦେଖନ୍ତୁ। ଆଉ ଅଲରେଡ଼ି ମୁଁ ଏଠି ପରିବା ସଜାଡ଼ି ଦେଇଛି, ବାସନ ବି ମାଜି ଦେଇଛି। ଆଉ ମୋର ବାସନ ଷ୍ଟାଣ୍ଡଟା ବି ତଳେ ଅଛି, ବିକଜ୍ ମୁଁ ସେଟଅପ୍ କରିନି କିଚେନ୍। ଆଉ ଏଇଟା ଧନିଆ ପତ୍ର କାଲି ଆଣିଥିଲି ତ ତାକୁ ଟିକେ ପାଣିରେ ରଖିଛି, ଆଉ ମୁଁ କିଚେନ୍ ବି କ୍ଲିନ୍ କରିଦେଇଛି। ଆଉ ଚାଲନ୍ତୁ ରୋଷେଇ କରିବା। ରୋଷେଇରେ ଆଜି କୁନ୍ଦୁରି ଆଉ ଆଳୁ ସେଟାକୁ ଭାଜିବି, ବିକଜ୍ ମୋତେ ବହୁତ ପସନ୍ଦ କୁନ୍ଦୁରି। ବହୁତ ଲୋକଙ୍କୁ ପସନ୍ଦ ନୁହଁ, ସେମାନେ ଭାବନ୍ତି ନିର୍ବୁଦ୍ଧିଆ ଫଳ, ବଟ୍ ଆଇ ଲାଇକ୍ ଇଟ୍। ତ ପରିବା ସବୁ କଟିବା ରେଡ଼ି ହେଇଗଲା। ତ ଆଳୁ ବି ଜଷ୍ଟ ଆଳୁ ଖାଇବା କଥା ନୁହଁ ଡାଏଟ୍ରେ, ବଟ୍ ଭଲ ଲାଗିବନି ଖାଲି କୁନ୍ଦୁରି, ତ ଟିକେ ଗୋଟେ ଆଳୁ ଆଉ ଏଠି ପିଆଜ ବି କାଟିନେଲି। ତ ବର୍ତ୍ତମାନ ଆମେ ରୋଷେଇ ଷ୍ଟାର୍ଟ କରିବା। ତ ବହୁତ ଲୋକ ଭାବନ୍ତି ଭଜାରେ ନା ପିଆଜଟା ମୁଁ ଏମିତି ପକାଏ, ମୋତେ ଭଲ ଲାଗେ। ତ ପିଆଜଟା ସାଙ୍ଗେ ସାଙ୍ଗେ ପକାଇକି ଆଉ ପରିବା ପକାଇଦିଏ, ବିକଜ୍ ଏଇଟା ଭଜା ହେବ ନା, ତ ଭଜାରେ ପିଆଜ ବି ଭାଜି ହେବ। ଆଉ ଯଦି ଆପଣ ପିଆଜକୁ କମ୍ପ୍ଲିଟଲି ଭାଜିବେ ନା, ତ ସେଇଟା ନା ପିଆଜ ଆପଣଙ୍କୁ ପୋଡ଼ି ଯାଇଥିବ, ବ୍ଲାକ୍ ବ୍ଲାକ୍ ଦେଖାହେବ। ବଟ୍ ଏମିତି ହେଲେ ଭେଜିଟେବୁଲ୍ ସହିତ ଆଉ ପିଆଜ ବି ଭାଜି ହେଇଯିବ। ତ ଆମେ ତା ଭିତରେ ଭଜା ବସେଇ ଦେଇକି ଅଟା ଚକଟି ନେବା, ବିକଜ୍ ଆମକୁ ରୁଟି ବି ବନେଇବାର ଅଛି। ଆଉ ଅଟା ଚକଟା ସରିଗଲାଣି, ତ ଭଜା ବି ଆମର ପ୍ରାୟ ପାଖାପାଖି 50% ୟା 30-40% ହେଇସାରିଲାଣି। ତ ବର୍ତ୍ତମାନ ମୋତେ ଟିକେ ନା ଭଜାରେ ବିଲାତି ଆଡ଼୍ କଲେ ଭଲ ଲାଗେ। ତ ବିଲାତି ଆଉ ମାନେ ଶୁଖିଲା ଲଙ୍କା ଗୁଣ୍ଡ ଯେଉଁଟାକି ଚିଲି ପାଉଡ଼ର୍ ପକାଇଦେଲି। ଆଉ ତାକୁ ଆଉ ଟିକେ ଭାଜି ନେବା, ବିକଜ୍ ଭଜା ଆଉ 20-30% ହେବ। ତା ଭିତରେ ରୁଟି ବି ହେଇଗଲାଣି, ଆଉ ଭଜା ବି ରେଡ଼ି ହେଇଗଲାଣି। ତ ଡିନର୍ ପ୍ଲେଟ୍ରେ ମୋର ଆଜି ସାଲାଡ଼, ଭଜା ଆଉ ରୁଟି। ଏଇଟାକୁ ମୁଁ ଟିଫିନ୍ ବକ୍ସରେ ପ୍ୟାକ୍ କରିବି ଆପଣମାନଙ୍କୁ ଦେଖିବା ପାଇଁ ଦେଖାଇଦେଲି। ଆଉ ଅଲରେଡ଼ି ମୋତେ ବହୁତ ସ୍ପିଡ଼୍ରେ ପୂଜା ବି ସାରିବାର ଅଛି, ବିକଜ୍ ମୁଁ ରୋଷେଇ ପରେ ଏଇଥିପାଇଁ ଗାଧାଏ, କାହିଁକିନା ମାନେ ଗାଧୋଇ ସାରିଲା ପରେ ରୋଷେଇ କରିବାକୁ ଭଲ ଲାଗେନି। ତ ସେଥିପାଇଁ ମୁଁ ଗାଧୋଇ ସାରିଲା ପରେ ହିଁ ସବୁବେଳେ ରୋଷେଇ କରେ, ରୋଷେଇ ସାରି ଗାଧାଏ। ତ ଏବେ ଠାକୁର ପୂଜା କରିଦେଲି। ତ ଆମେ ବର୍ତ୍ତମାନ ଠାକୁର ପୂଜା ସରିଗଲା ପରେ ଅଫିସ୍ ପାଇଁ ରେଡ଼ି ହେବା ଆଉ ଅଫିସ୍ ଯିବା। ତ ଚାଲନ୍ତୁ। ଗୁଡ଼୍ ଇଭିନିଂ। ଆଉ ଟାଇମ୍ ବର୍ତ୍ତମାନ 10ଟା ହେଇଯାଇଛି, ଆଉ 10ଟା ବେଳେ ଡିନର୍ କରିବାର ଟାଇମ୍। ତ ମୁଁ ଡିନର୍ ବି କରିନେବି। ଆଜି ମୁଁ ଡିନର୍ କରୁଛି କୁନ୍ଦୁରି ଆଉ ଆଳୁ ଭଜା। ଆକ୍ଚୁଆଲି କୁନ୍ଦୁରି ମୋତେ ବହୁତ ଭଲ ଲାଗେ।
बहुत लोक पसंद नुह निर्बुद्धिया फल एटा एक्चुअली मुझे लंच बनई जहाँ मोर लंच था से मोर डिनर बिकज मुझे सका लंच बनई टिफिन नहीं जाऊँगी आ पुणी आसिकी जिम्रु आसला बेलू जिम टाइम हो जाऊँगी आ जिम्रु आसला बेलू 8:30+ हो जाए लंच बनवाई टाइम डिनर बनवाई टाइम होनी तो मुझे जानते बेले बिस्कुट खाई मैनेज करदिए मुझे एवरीथिंग मैनेज करदेवी तो गोटे पुड़िया घर नहीं छाड़देली भी मैनेज करदेवी 5 स्टार होटेल भी छाड़देले मैनेज करदेवी तो आज खाइबाटा भी टेस्टी होती एक्चुअली मुझे बनई बोली कहूँ ठीक अच्छे चलते अलरेडी आपण मानू बहुत सारा वीडियो देखई पारुनी माने शूट कर पारुनी ऑफिस जाऊँगी आसूची जिम आपण मान सहित जहाँ कथा है पड़े पूरा डायरेक्टली पुणी आप सहित नाइट डिनर टाइम ही कथा पारे बेस टाइम मिलूनी मत ही तो टाइम मिलूनी तो चलते फटाफट खाई नवा देखा बस मुझे ग्रीन टी पी नी मुझे ऑफिस आसिक पी नी जिम गला बेले भी पी नी मैंने ऑफिस आसिक तो जिम सांगे सांगे जाए आउ जिम आसला भी पी नी बिकज जिम भी बहुत लेट आसले 9टा जाता तो खाई सारापर भाविली ग्रीन टीटा पीदेवी तो आपने चाहते पीयंतु मत भी फॉलो करेंगे डिनर पर ग्रीन टी पीबे जो इच्छा पी तो चलतु मत भी बहुत जोर निद लगे आ टाइम आसिक 10:30 हो गला 30 नुह 10:34-35 हो गला तो बर्तमान आम ग्रीन टी को कंप्लीट करवा आसोवा हाँ मेडिसिन बाकी अच्छे भाविली ग्रीन टीटा पी सर मेडिसिन खाई सोबी तो प्लीज़ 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 मो चैनल को लाइक करूँ आउ सॉरी मो वीडियो को लाइक करूँ और शेयर करूँ और मो चैनल को प्लीज़ सब्सक्राइब कर दिंतु आउ थैंक यू फॉर वाचिंग माय वीडियो एंड गुड नाइट टाटा।